ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଭାବୁଛି ଆପଣମାନେ ବି ଭଲ ଥିବେ। ସ୍ୱାମୀକି କେବେ ବି କହିବେନି ଏମିତି କଥା। ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଆଉ ଭଲ ପାଆନ୍ତୁ। କିନ୍ତୁ ଏମିତି ହୁଏନି। ରିଜିନ୍ କିଛି ବି ହେଇପାରେ, କାରଣ ବହୁତ ସାରା ଥାଏ। ସେଇ କାରଣ ଭିତରୁ ଗୋଟେ କାରଣ, ୱାଇଫ୍ କଥା ହିଁ ଏମିତି କିଛି କୁହନ୍ତି, ହଜବେଣ୍ଡ ମାନେ ହର୍ଟ ହେଇଯାଆନ୍ତି। ସେମିତି ନ ହଉ, ଆସ ଜାଣିବା ନିହାତି ଜରୁରୀ। ମୁଁ ଆଜି 9ଟା କଥା କହିବି, ଯାହା ଜାଣିବା ନିହାତି ଦରକାର। ସବୁଠୁ ଫାଷ୍ଟ କଥା ହେଲା, ଯେମିତି ଅଫିସରୁ ସବୁଦିନ ଲେଟ୍ ଆସୁଛ, ହଜବେଣ୍ଡ 4-5 ଦିନ ଜଲ୍ଦି ଆସନ୍ତି, 2 ଦିନ ଯଦି ଲେଟ୍ରେ ଆସନ୍ତି, କି ଘର କାମରେ ସବୁଦିନ ସାହାଯ୍ୟ କରନ୍ତି, ଯଦି କେବେ କେବେ ନ ବି କରିପାରନ୍ତି, ତ ଆମେ କୁହନ୍ତି, ଘର କାମରେ କିଛି ଆମକୁ ହେଲ୍ପ ହିଁ କରୁନା, ସାହାଯ୍ୟ ହିଁ କରୁନା। ଏ ଟାଇପ୍ର କଥା ଫିଲିଙ୍ଗସକୁ ହର୍ଟ କରେ। ବହୁତ ଭାବିକି କହିବା ଦରକାର। ସେକେଣ୍ଡ କଥା ହେଲା, ତମେ କିଛି କାମ ଠିକ୍ସେ କରି ହିଁ ପାରୁନା, ତମ ଦ୍ୱାରା କେଉଁ କାମ ଠିକ୍ସେ ହେଇ ହିଁ ପାରୁନି, ଏ କାମଟା ତ ଏତେ କଷ୍ଟ ନଥିଲା ଯେ ତମେ କରି ହିଁ ପାରିବନି। ଟିକେ ସ୍ମାର୍ଟ ହୁଅ, ଟିକେ ଚାଲାକ ହୁଅ, ଦୁନିଆଦାରୀ ତ ତୁମକୁ ଜଣା ହିଁ ନାହିଁ, ପରି କଥା। ଥାର୍ଡ଼ କଥା, ତମର ହିଁ ମୋ ପ୍ରତି କେୟାର ନାହିଁ, ଚିନ୍ତା ନାହିଁ କି ଭଲ ପାଇବା ହିଁ ନାହିଁ। ନା ମୋତେ ଫିଲ୍ମ ଦେଖିବାକୁ ନେଉଛ, ନା ମୋତେ ବାହାରକୁ ନେଉଛ। କହିଥିଲି ମୋ ଦେହ ଖରାପ, ମୁଁ ରୋଷେଇ କରିପାରିବିନି। ନା ଖାଇବା ଆଣୁଛ, ନା ସିଙ୍ଗଡ଼ା ଆଣୁଛ, ଘରେ ଏସି ଲଗାଉଛ। ଏହିପରି କିଛି କଥା ପ୍ରାୟ କହିଲେ ନା ଏଜିଟେଟ୍ ଲାଗେ, ଏଜିଟେଟ୍ ହେଇଯାଆନ୍ତି। ଫୋର୍ଥ କଥା ହେଉଛି ଫ୍ୟାମିଲି ଫ୍ରେଣ୍ଡକୁ ଦୂରେଇଲା ଭଳି। ଯଦି ହଜବେଣ୍ଡ ୱାଇଫ୍ ତାଙ୍କ ଘରକୁ ଯାଆନ୍ତି କି ତାଙ୍କ ବାପା ମା' ତାଙ୍କ ପାଖକୁ ଆସନ୍ତି, ତ କିଛି ୱାଇଫ୍ କହନ୍ତି, "ମୋତେ ତମ ମା' ବିଲକୁଲ ପସନ୍ଦ ନୁହନ୍ତି, ମୋତେ ସେଠିକି ଯିବାରେ ହିଁ ନାହିଁ, ତମେ ଯଦି ଯାଉଛ ଯାଅ। ତମ ଭଉଣୀ ତ ମୋତେ ବିଲକୁଲ ବି ପସନ୍ଦ ନୁହଁ, ତମ ଘରେ ତ ବହୁତ ପୁରୁଣା କାଳିଆ ଲୋକ।" ଏହିପରି କଥା ସିଧା ସିଧା କହିବା। ଯଦି ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିଥାନ୍ତି, ତ ଆମେ ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିଥାନ୍ତି, ତ ସେ 2 ଦିନ ତଳେ ଆସିଥିଲେ, ପୁଣି ଆଜି ପୁଣି କ'ଣ ପାଇଁ? ମୋତେ ପୁଣି ରୋଷେଇ କରିବାକୁ ପଡ଼ିବ, ଟାଇମ୍ ୱେଷ୍ଟ ହେଉଛି। ଫାଇଭ୍ ଫାଇଭ୍ ବିଲକୁଲ କହିବା କଥା ନୁହଁ। ତୁଳନା କରିବା, ଯେମିତି ଲୁକ୍, ସକ୍ସେସକୁ ନେଇକି। ଯେମିତି ମୋତେ ହାଇଟ୍ ଥିବା ଲୋକ ପସନ୍ଦ, କିନ୍ତୁ ହଜବେଣ୍ଡ ଟିକେ ହାଇଟ୍ରେ କମ୍ ହେଇଥିବେ, କି ଯେମିତି ମୋତେ ଗୋରା ଲୋକ ପସନ୍ଦ, ହଜବେଣ୍ଡ ଟିକେ ଦେଖିବା ପାଇଁ ଏତେ ଗୋରା ହେଇନଥିବେ। ଯେମିତି ହଜବେଣ୍ଡ ଟିକେ ଖାଇ ପିଇକି ମୋଟା ହେଇଯାଇଥିବେ, ଟିକେ ପେଟ ଯାଇଥିବ। ତ ମୋ ଭିଣେଇକି ଦେଖୁଛ ନା, ସେ କେତେ ସ୍ମାର୍ଟ ଲାଗୁଛନ୍ତି, ସେ କେତେ ଦେଖିବାକୁ କେତେ ହ୍ୟାଣ୍ଡସମ୍ ଲାଗୁଛନ୍ତି। କି ତମ ଫ୍ରେଣ୍ଡକୁ ଦେଖୁଛ, ସେ ଜିମ୍ ଫିମ୍ ଯାଉଛନ୍ତି, ତମେ ଟିକେ ଜିମ୍ ଫିମ୍ ଯାଅ। ଫ୍ରେଣ୍ଡ ତମ ସହିତ ପାଠ ପଢ଼ୁଥିଲେ, ତମ ସହିତ କାମ କରୁଥିଲେ, ତ ସିଏ ଆଜି କେତେ ପ୍ରମୋସନ୍ ପାଇଗଲେ, ତମେ ଯେଉଁଠି ଅଛ ସେଇଠି ହିଁ ଅଛ। ତାଙ୍କ ଫିଲିଙ୍ଗସକୁ ଲଗାତାର ଏହିପରି କଥା ହର୍ଟ କରେ। ଯେମିତି ତମ ଫ୍ରେଣ୍ଡକୁ ଦେଖ, ସେ ପ୍ରମୋସନ୍ ପାଇଗଲେ କି ତାଙ୍କର ସାଲେରୀ ଅଧିକ ହେଇଗଲା, ତମେ ଯେଉଁଠି ଅଛ ସେଇଠି ହିଁ ଅଛ। ଏହିପରି କଥା ନା ବହୁତ କଷ୍ଟ ଦିଏ। ନମ୍ବର 6, ଯେମିତି ବହୁତ ଶୋକ ବା ଡ୍ରାମା କରିବା। ଯେମିତି ହଜବେଣ୍ଡ ଡ୍ୟୁଟିରୁ ଆସିଛନ୍ତି ଆଉ ସେ ବହୁତ ଥକି ଯାଇଛନ୍ତି, ଟାୟାର୍ଡ ହେଇଯାଇଛନ୍ତି। ପେଣ୍ଟ ନେଇଛି ନା, କିନ୍ତୁ ସାର୍ଟ ପେଣ୍ଟ। ତ ଆମେ ତାକୁ କହିବା ଯେ ତୁମେ ବାହାରେ ରହିଲେ ବହୁତ ଖୁସି ରହୁଛ, ଘରକୁ ଆସିଲେ ଡ୍ରାମା କରୁଛ, ବହୁତ ଖରାପ ଲାଗୁଛି। ବାହାର ସାଙ୍ଗମାନଙ୍କ ସହିତ ଭଲ ଲାଗୁଛି, ଘରକୁ ଆସିଲେ ହିଁ ଖରାପ ଲାଗୁଛି। ତ ନମ୍ବର, ଯେମିତି ନିଚା ଦେଖେଇବା କି ତାନା ମାରିବା। ଯଦି ୱାଇଫ୍ ଚାକିରି କରିଛି କି ବହୁତ ବାପ ଘରୁ ଆସିଲା ବେଳେ ବହୁତ ପଇସା ଆଣିଛି, ଡିମାର୍ଟ ଆଣିଛି, ଯେ ତୁମ ଘରେ ଗୋଟେ ଏସି ଲଗେଇ ପାରୁନା, ଏସି ତ ଆଣିକି ଦେଲି, ଏସି ପାଇଁ ବିଲ୍ ବି ଆଣିକି ଦେବି, ପରି ନିଚ ଦେଖେଇଲା ଭଳିଆ କିଛି କଥା। ନମ୍ବର 8, ମୁଁ ତୁମକୁ ବାହା ହୋଇନଥାନ୍ତି, ତୁମକୁ ବାହା ନ ହେଇଥାନ୍ତି, ତୁମକୁ ବାହା ହେଇକି ପସ୍ତଉଛି, ମୋ ଆଖିରେ କଳା ପଟି ଥିଲା, ମୁଁ ତୁମକୁ ବାହା ହେଇଗଲି, ମୋ ଘରେ ମୋତେ କିଏ ମନା କରୁଥିଲେ, ମୋ ସାଙ୍ଗମାନେ ମନା କରୁଥିଲେ, ହେଲେ ମୋ ମୁଣ୍ଡରେ କ'ଣ ଥିଲା, ମୁଁ ତୁମକୁ ବାହା ହେଇଗଲି, ଟିକେ ଟିକେ କଥାରେ ମୁଁ ଘରକୁ ପଳେଇବି, ଏହିପରି କିଛି କଥା, ଏପରି କିଛି କଥା ବହୁତ କଷ୍ଟ ଦିଏ ସେମାନଙ୍କୁ। 9, 9 ନମ୍ବର, ଚୁପ୍ ରହିବା, କେବେ କେବେ କିଛି ବି ନ କହିବା ବା ରାଗିକି ଥିବା ଯେ କିଛି କହିବାନି, ସଡ଼ନ୍ ଯିବା ରୋଷେଇ ଘରେ, ଏଇଟା ଫୋପାଡ଼ି ଦେବା, ସେଇଟା ଫୋପାଡ଼ି, ଏହିପରି କିଛି କଥା। ସମ୍ପର୍କକୁ ଜୋର ଜବରଦସ୍ତ ରଖାଯାଏନି, ସମ୍ପର୍କକୁ ସମ୍ମାନର ସହିତ ରଖାଯାଏ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।